ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ କେତୋଟି ଅନୁଚିନ୍ତା ନେଇ ଆସିଛୁ। ତେବେ ଆସନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ପ୍ରଥମ ଅନୁଚିନ୍ତା, ସକାଳୁ ଝାଡ଼ା ଗଲା ବେଳେ ଦାନ୍ତ ଘଷନ୍ତୁ ନାହିଁ କିମ୍ବା ଝାଡ଼ା ବସିଲା ବେଳେ ଦାନ୍ତ ଘଷନ୍ତୁ ନାହିଁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଖାଇଲା ବେଳେ 32 ଥର ଚୋବାଇ ଖାଆନ୍ତୁ, ଏହାଦ୍ୱାରା ଭଲ ହଜମ ହେବ। ଆଜିର ତୃତୀୟ ଅନୁଚିନ୍ତା, ଯଦି ଆପଣଙ୍କର ଅଣ୍ଟା କାଟୁଛି ତେବେ ଆପଣ ପ୍ରତ୍ୟେକ ଦିନ ସକାଳୁ ଓ ସନ୍ଧ୍ୟା ସମୟରେ ଅଧା ଚାମଚ ଶୁଣ୍ଠି ଓ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଉଷୁମ ପାଣିରେ ପିଇବା ଦ୍ୱାରା ଅଣ୍ଟା ବିନ୍ଧିବା ସମସ୍ୟାରୁ ମୁକ୍ତି ମିଳିପାରିବ। ଆଜିର ଚତୁର୍ଥ ଅନୁଚିନ୍ତା, ଆଣ୍ଠୁ ଗଣ୍ଠି ମଧ୍ୟ ବିନ୍ଧା ହେଉଥିଲେ ମେଥି ଗୁଣ୍ଡ 1 ଚାମଚ ସକାଳେ ଓ ସନ୍ଧ୍ୟାରେ ଖାଇଲେ ସେ ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଦାନ୍ତ ବିନ୍ଧା ହେଉଥିଲେ ଜୁଆଣି ପାଣି ଦିନକୁ 3 ଥର କୁଳି କଲେ ତାହା ଦୂର ହୋଇଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଅନ୍ୟକୁ ଗାଳିଗୁଲଜ କଲେ ଦରିଦ୍ରତା ଆସିଥାଏ ଓ ଆପଣ ଖରାପ ଶବ୍ଦ ବ୍ୟବହାର କଲେ ଆପଣଙ୍କ ପିଲାଙ୍କର ବୃଦ୍ଧି ହାନି ଘଟିଥାଏ। ଆଜିର ଷଷ୍ଠ ଅନୁଚିନ୍ତା, ନିତ୍ୟ ଜୀବନରେ କିଛି ଅସୁବିଧା ଦେଖାଯାଉଥିଲେ ଓସ୍ତ ଗଛକୁ ପୂଜା କରନ୍ତୁ ଓ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆଜିର ପଞ୍ଚମ ଅନୁଚିନ୍ତା, ଯଦି ବୃହସ୍ପତି ନୀଚରେ ଥାନ୍ତି ତେବେ ମୁଣ୍ଡରେ ଚନ୍ଦନ ଲଗାନ୍ତୁ ଏବଂ ସକାଳୁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁ, ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଆଜିର ଷଷ୍ଠ ଅନୁଚିନ୍ତା, ଜାତକରେ ଯଦି ରବି ନୀଚରେ ଥାନ୍ତି ତେବେ ମାତା ପିତାଙ୍କ ସହ ଝଗଡ଼ା ହୁଏ ଓ ଆଖି ମଧ୍ୟ ଖରାପ ହୋଇଥାଏ ଓ ମଙ୍ଗଳ ନୀଚରେ ଥିଲେ ରକ୍ତଚାପ ମଧ୍ୟ ଦେଖା ଦେଇଥାଏ। ଆଜିର ସପ୍ତମ ଅନୁଚିନ୍ତା, ନଡ଼ିଆକୁ ଯଦି ନିଜ ମୁଣ୍ଡ ଚାରିପଟେ ଘୁରାଇ ଦେବତାଙ୍କ ପାଖରେ ବାଡ଼େଇ ଦେବେ ତ ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯିବ। ଆଜିର ଅଷ୍ଟମ ଅନୁଚିନ୍ତା, ନଡ଼ିଆ ତେଲରେ ଅଁଳା ଗୁଣ୍ଡକୁ ଫୁଟାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି କଳା ହୋଇଥାଏ। ଆଜିର ଦଶମ ଅନୁଚିନ୍ତା, ଭୃସଙ୍ଗ ପତ୍ର ଓ ପିଆଜ ପତ୍ରକୁ ବାଟି ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା କମ୍ ହୋଇଥାଏ। ଆଜିର ଏକାଦଶ ଅନୁଚିନ୍ତା, ବେସନରେ ଲେମ୍ବୁ ରସ ମିଶାଇ ମହୁ ସହ ମାରିଲେ ମୁଖବଣ ଦୂର ହୋଇଥାଏ ଓ ମୁହଁର ଚମକ ଆସେ। ଆଜିର ଦ୍ୱାଦଶ ଅନୁଚିନ୍ତା, ମହୁରେ ଲେମ୍ବୁ ମିଶା ଲଗାଇବା ଦ୍ୱାରା ମୁହଁରେ ଥିବା କଳା ରଙ୍ଗ ଦୂର ହୋଇଥାଏ। ଆଜିର ତ୍ରୟୋଦଶ ଅନୁଚିନ୍ତା, ସକାଳେ 3 ମିନିଟ୍ ଖରାରେ ସମୟ କାଟିବା ଉଚିତ, ଏହାଦ୍ୱାରା ଶରୀର ପୀଡ଼ା ଦୂର ହେବା ସହ ଜୀବସାର ଓ ଭିଟାମିନ୍ ମଧ୍ୟ ମିଳିଥାଏ। ଆଜିର ଚତୁର୍ଦ୍ଦଶ ଅନୁଚିନ୍ତା, ମୁହଁର କଳାଯାଇ ଦୂର କରିବାକୁ ହେଲେ ଧନିଆ ପତ୍ରକୁ ବାଟି କିଛି ଦିନ ଲଗାଇଲେ ଆପଣଙ୍କ ମୁହଁରେ ଥିବା କଳାଯାଇ ତାହା ଦୂର ହୋଇଯିବ। ଆଜିର ପଞ୍ଚଦଶ ଅନୁଚିନ୍ତା, ସ୍ୱପ୍ନରେ ଗାଈ ଦେଖିଲେ ବହୁତ ଶୁଭ ହୋଇଥାଏ, ଏହା ସୁଖ ସମୃଦ୍ଧିର ସୂଚନା ଦେଇଥାଏ ଓ ସ୍ୱପ୍ନରେ ହାତୀ ଦେଖିଲେ ମଧ୍ୟ ବହୁତ ହିଁ ଶୁଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।